ପୁଣି କଟକରେ ଜଣ୍ଡିସ୍ ଆତଙ୍କ। କଟକ ନୂଆପଡ଼ା ଅଞ୍ଚଳରେ ପ୍ରାୟ 10ଟି ପରିବାର ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଦୂଷିତ ପାଣି ହିଁ ଜଣ୍ଡିସ୍ର କାରଣ ବୋଲି ଜଣାପଡ଼ୁଛି। ଦୀର୍ଘ ଦିନ ଧରି ଦୂଷିତ ପାଣି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ସେହିପରି ଉକ୍ତ ଅଞ୍ଚଳରେ ପାଇପ୍ ବଦଳାଯାଇନଥିବା ଏବଂ ଜାଇକା କାମ ଯୋଗୁଁ ପାଇପ୍ ଫାଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରେ ଆଜି ପିଏଚ୍ଡି ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଜଳ ନମୁନା ସଂଗ୍ରହ କରିଛନ୍ତି। ଏହାସହ ପୁରୁଣା ପାଇପ୍ ଲାଇନ୍ର ମରାମତି କାମ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଘଟଣା ପରେ ଆଜି ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ଜଣ୍ଡିସ୍ ହେଇଛି ଏଇଥିପାଇଁ କି ଯେ ଯେଉଁ ନାଳ ନର୍ଦ୍ଦମା ସଫା ହେଉନି, ଏକରେ ମଶା ତେଲ ପଡ଼ୁନାହିଁ, ଆଉ ଦ୍ୱିତୀୟରେ ତ ସବୁ ଡ୍ରେନ୍ ସବୁ ଭର୍ତ୍ତି ହେଇକି ସେ ଯେଉଁ ପାଣି ପିଇବା ପାଣି ଆସୁଛି ତା ଦେହରେ ମିଶିଯାଉଛି, ଆଉ ଜାଇକାବାଲା ତ ଯାହା ଅବସ୍ଥା କରିଛନ୍ତି ଛାଡ଼ ନ କହିଲେ ଭଲ, ଖୋଳି ତାଡ଼ିକି ସବୁ ନଷ୍ଟଫଷ୍ଟ କରିଦେଇ ଯାଉଛନ୍ତି, ସବୁ ପାଇପ୍ ଲାଇନ୍ ବି ଖୋଳି ଦେଉଛନ୍ତି, ତା ଦେହରେ ଖଣ୍ଡେ ଯୋଡ଼ି ଦେଉଛନ୍ତି, ସେ ଯୋଡ଼ିବାରେ ବି ପାଣି ମିଶିଯାଉଛି। ପାଖାପାଖି 10 ଜଣଙ୍କୁ ଆକ୍ରାନ୍ତ ହୋଇଛନ୍ତି, ପାଣି ଲିକେଜ୍ ହେଇଛି, କଣ୍ଟାମିନେସନ୍ ହେଇଛି କିମ୍ବା ଆଉ କ'ଣ ହେଇଛି ନିଶ୍ଚୟ କାଲି ପରିଣତ ଜଣାପଡ଼ିବ। ତା'ର ପ୍ରିକସନ୍ ମଧ୍ୟ ନେଇଛୁ, ଦରକାର ପଡ଼ିଲେ ପୂର୍ବଭଳି ମଧ୍ୟ ଆମେ ହେଲ୍ଥ କ୍ୟାମ୍ପ କରିବୁ ଏବଂ ଲୋକମାନଙ୍କୁ ବି ସଚେତନ କରାଇବୁ ଯେ ଯେଉଁଠି ଡ୍ରେନ୍ ଭିତରେ ପାଇପ୍ ଫାଇପ୍ ଯାଇଛି ପୁଣି ତାକୁ ରିପ୍ଲେସମେଣ୍ଟ କରିବୁ।